नाथ जय जगन्नाथ। आउ काली तो आमर कंपटीशन होता रसगोला कंपटीशन से मु जीति आमर दीपक बाबू हारी जाते। आज आमर गोटे चिकेन भात कंपटीशन हो मोर दी जन जाक सांग बस एपटे दीपक एपटे पप्पू आउ दी जन भितर कंपटीशन हम। दीपक काली हारी आज जितबू ना हारू? पप्पू फिगर को लगी से जितबे बोली भाबुची देखिबा तथापि कौन हबो मैदान पर आइछि बोली छाड़बी ना कौन। आ तू कौन कर हारू ना जितू? इडा ऊपर वाला ऊपर मो छाड़बी ना कौन खाइ दिबी ना। ठीक अछि जगह ऊपर छाड़ देछि आमे आरंभ कर दवा हला। वर्तमान देखा जाऊ आंग दी जन भितर किए केते समय भितर खाउछंदी। आमे टाइमरटा स्टार्ट कर दवा। टाइमरटी वर्तमान मु स्टार्ट कर देछि। एथरक 1 2 3 करके मु एठु उठी जिबी तांकर खाइबा आरंभ हबो। 1 2 3 स्टार्ट। देसी चिकन है हैला पूरा देसी चिकन हेबी तो रोसई कर एक नंबर रोसई हो। मोहब्बती खाइले केन हबो मोहब्बती की ओए तू करो आगे जो पप्पू पूरा जोश रे तू तो लागी जो ये पानी लग गया। लेग भी स्टाइल है। कराटा आम जो कुकड़ा आनलु से कहला खाली बर्न बिटा देखी रखी से टेस्ट भी भल लाଗୁଛି। लागुची आज पप्पू हारियो कौन खाई पारनी टोकाटा आज खाली मुह पोती पोती खाऊ देखी देखी खाइले सीना हम तू मुह पोती पोती खाइले तो किए चिन्ह मते के फीस्ट कला बेले पानी पी जाइली बोधे से खाई देछि मन लागुଛି। अरे लुचेई खाई देछु कसी कहलानी तार सरलानी तू खाई पारनु काखे कि नबु जानछु ना नहीं कंडीशनटा ठाकुर कूह पानी पूरा मीठा लगे ये जो फीस्ट कर कूह पानी पी सब टप बर्तमान दी जन खली भात सर जाए खाली चिकेन बाड़े लगी देखा जाऊ। पप्पूरे शेष को पानी लगला सी कहला पारिनी कि पानी मारदा पड़ो काखे नेला आज पप्पू को। अरे कौन एते बिकल के करदु धीरे धीरे का माछ लागी दी कंपटीशन है बिकल कथा नहीं कंपटीशन रात गई तो बात गई आ टाइम थी काली की काली काखे काखे नहीं जी आज से काखे कि नब तू काखे कि नब आज आ गोटे भल कंडीशन ता अछि। अच्छा देखेबी हौ बर्तमान दीपकर पूरा खली किसी आउ ना
ଆଉ ପପୁର ଆମର ରହିଯାଇଛି ଲାଷ୍ଟ ପିସ୍ ଶେଷ କରିପାରୁନି ସେ। ପୁରା ରେଡ଼ି। ଆରାମସେ ଖାଇମି ବଇଛି। ଫିଷ୍ଟ କଲାବେଳେ ବୋଧେ ଖାଇ ଦେଇଛି ମୋତେ ଲାଗିଲା। ତୁ ମୋତେ କହୁଛୁ ଅଧିକା ଭାତ ନେ ଅଧିକା ଭାତ ନେ। ନାଇଁ ସମାନ ଦିଆହେଇଛି ଓଜନ ହେଇକି ଠିକ୍ ଠିକ୍ ଦିଆହେଇଛି। ଭାତକୁ ବଞ୍ଚିଛି କି ଚିକେନ୍ ତ ଖାଇଦେମୁ ଖା। ମାଛ ଲାଗିଛି କିଏ ଦେଶୀ ହାଡ଼ରେ କ'ଣ ଆଉ ରସ ଅଛି? ସେ ଝୁଳରେ ସବୁ ଯାଇଛି। ବଇଲର ହେଇଥିଲେ ତା ଭିତରୁ ଯେଉଁ ଚୋକଡ଼ ଚୁନି ଖାଇଲା ଲଙ୍କା ଖାଇଥିବେ ବାହାରିବ। ଦେଶୀ ବର୍ଣ୍ଣଭିଟା ଖାଇଛନ୍ତି ତାଙ୍କା ଲାଗିବ। ଆଜି ପପୁ ତ ହାରିଲା। ମୋର ଗୋଟେ କଣ୍ଡିସନ୍ ଅଛି ସାଙ୍ଗମାନେ, ଏଇଟା ସିଏ ପୁରା ଗୋଟା ଗିଳିବ। ଯଦି ବି ନ ଗିଳି ପାରିବ ଟିକେ ହାଲକେଇ ଦେବି, ଏଇଟା ଚୋବେଇ ଚୋବେଇ ଖାଇବ। ଆଚ୍ଛା ତାହେଲେ ପିଆଜଟା ଗୋଟେ ରଖା ହେଇଛି ତା ପାଇଁ ନା କ'ଣ? କ'ଣ ଖାଇପାରିବ ତ? ମାନେ ଡବଲ ଲାଗିବନି, ଏକାଥରେ ପାଟିରେ ଭର୍ତ୍ତି କରି ଚୋବେଇବୁ ତା ଭିତରେ। ଯଦି ଗିଳି ପାରିବୁ ଗିଳେ, ତାଠୁ ହାଲକା ଟିକେ ଗଲି ଚୋବେଇ ଚୋବେଇ ଖାଇବାକୁ। ପାଟି ଭିତରେ ଗୋଟା ଭର୍ତ୍ତି କରି ଖାଇକି ଅଧା ତ ହେଲେ ପାଟି ଭିତରେ ଗୋଟା ଭର୍ତ୍ତି କରି ଚୋବେଇବୁ ପୁରା ଗୋଟା ଯାକ। ନହେଲେ ଦେଖାଯାଉ ପୁରା ଗୋଟା ଯାକ ପୁରା ପାଟିରେ ନା ଇଏ ହବନି। ଆଚ୍ଛା 25 ଗ୍ରାମ କମ କରିଦେଲା ଆଉ। ହଁ ସେ ବାସ୍ ତାପରେ କର ଚୋପା ଛଡେଇବୁନି ଟିକେ। ପ୍ଲାନ୍ ପକଉଛି ଆଉ। ରେଡି ଏଇଟା ଭଲ କି ଦେଖିବାକୁ ପଡ଼ିବ। ଏଇଟା ବି ଦେଲି ଜିନ ହେଇଯିବ। ଯାହା ତା ଜିନ କରିବା ପନିଶମେଣ୍ଟ ରଖିଛୁ ତା ପାଇଁ ନା କ'ଣ? ମୁଁ ଏଇଟା ରେଡି କରିକି ରଖିଦେଇଛି ଆଉ ପୁରା ରେଡି ତାହେଲେ ଆଉ। ଆଜି ଜିନ ହେଲା ଆଉ। ମିଠା ଲାଗୁଥିବ। ଏଇଟା ବି ବାରି ପିଆଜ ଆସିଥିଲା। ମିଠା ଲାଗେ ବାରି ପିଆଜ ଏଇଟା ବାରି କରିଥିଲ ତ। ହଁ ହଉ ବର୍ତ୍ତମାନ ଅଶୋକୁ ଡାକୁଛି। ସରିଲା ଅଶୋକ ଏଇଠିକିନା ରହିବ, ବାକି ତୁ ଆସେ ଆଡ଼ ହ। ଏଇଠିକିନା କାଟିକି ଜଏଣ୍ଟ କରିବୁ। ତୁ ଆସିବୁ ନା ତୁ ଆସିକି ବର୍ତ୍ତମାନ ସରିଲା ଏପିସୋଡ଼। ଟିକେ ପପୁ 2-3 ଥର ଘଷିଗଲେ ସେ କୁହାକୁହି ଆଡ଼ଜଷ୍ଟ ହେଇଯିବ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ତ ପ୍ରୋଗ୍ରାମ ସରିଯାଇଛି। ମୁଁ ୱିନ୍ ଆଜି ଦୀପକ ୱିନ୍ କରିଛି ହେଲା। ଆଉ ସିଏ ବି ପନିଶମେଣ୍ଟ ପପୁକୁ ଦେଇଛି। ଗୋଟା ପିଆଜ ସିଏ ଖାଇଛି। ଆଉ ଯଦି ଏଇଟା ଆପଣମାନଙ୍କୁ ଭଲ ଲାଗିଛି, ଆଗକୁ ମଧ୍ୟ ଏମିତି ଆମର ଆହୁରି ପ୍ରୋଗ୍ରାମ ହେବ। ଆଉ ଆମର ଭାଇମାନେ ମଧ୍ୟ କମେଣ୍ଟ କରୁଛନ୍ତି କେତେବେଳେ କିଏ କ'ଣ ଖାଇବେ କ'ଣ ନାହିଁ, କମେଣ୍ଟ ଆପଣ ମଧ୍ୟ କରିପାରିବେ। ଆପଣ ଫୋନ୍ ନମ୍ବର ଦେବେ, ଆମେ ଚେଷ୍ଟା କରିବୁ ଆପଣଙ୍କୁ ଆମ ପ୍ରୋଗ୍ରାମରେ ସାମିଲ କରିବା ପାଇଁ। ଆପଣ ଯେଉଁଠି ବି ଥାଆନ୍ତୁ ଆମେ ଚେଷ୍ଟା କରିବୁ ଭୁବନେଶ୍ୱର ଭିତରେ ଆମେ ପ୍ରୋଗ୍ରାମଟି କରିବୁ ଆଉ ଆପଣଙ୍କୁ ଗେଷ୍ଟ ହିସାବରେ ଡାକିବୁ। ସ୍ପନ୍ସର ଆମେ କରିବୁ, ଫାଷ୍ଟରୁ ଆମେ କହିଛୁ ସ୍ପନ୍ସର କରିବୁ, ଆପଣ ଆମର ଗେଷ୍ଟ ହେବେ। ବର୍ତ୍ତମାନ 2 ଜଣ ଥିଲୁ, 3 ଜଣ ଆମେ ଅଛୁ। ଆମ ଭିତରୁ ଜଣେ ରହିବ, ତା ସହିତ ଆପଣ ଯିଏ ବି ଗେଷ୍ଟ ହେବେ ଆମ ସହିତ ସାମିଲ ହେବେ। ପନିଶମେଣ୍ଟ ସେଇଭଳିଆ ଗୋଟେ ଛୋଟ ମୋଟ ପନିଶମେଣ୍ଟ ରହିବ। ଯିଏ ହାରିବ ତାକୁ ସେଇଟାକୁ ମାନିବାକୁ ପଡ଼ିବ। ରହିଲୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ସବୁ ଯାହା ଇଚ୍ଛା ହେଉଛି ତାହା କରନ୍ତୁ। ରହିଲୁ। ଆଉ ଥରେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ହଉ।